तेबे ଭିଜିଲାନ୍ସ ଜାଲରେ ସେକ୍ସନ ଅଫିସର ତେବେ ପେନସନ କରାଇବା ପାଇଁ ନେଉଥିଲେ 10000 ଟଙ୍କା ତେବେ ଏହା ଉପରେ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତ ଜାଣିବାକୁ ହେଲେ ଏହି ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ତେବେ ଲାଞ୍ଚ ନେଉଥିବା ବେଳେ ସେକ୍ସନ ଅଫିସରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ତେବେ ପେନସନ କରାଇ ଦେବା ପାଇଁ ଜଣେ ସେକ୍ସନ ଅଫିସରକୁ 10000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗରେ ଅଧିକାରୀ ମାନେ ଧରିଛନ୍ତି ଏପରିକି ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିଛନ୍ତି ଅଧିକାରୀ ତେବେ ସୂଚନା ଯେ ଜଣେ ମୃତ ଅଧ୍ୟାପକଙ୍କ ପେନସନ କରାଇ ଦେବା ପାଇଁ ଲାଞ୍ଚ ନେଉଥିଲେ ତେବେ ମୃତ ଅଧ୍ୟାପକ ଜଣକ ହେଲେ ଆଇଜିଏମ୍ କଲେଜର ଅଧ୍ୟାପକ ପ୍ରଫୁଲ୍ଲ ପୁଷ୍ଟି ତେବେ ପ୍ରଫୁଲ୍ଲ ପୁଷ୍ଟିଙ୍କର ପେନସନ ଟଙ୍କା ମଞ୍ଜୁର କରାଇ ଦେବା ପାଇଁ ତାଙ୍କ ପୁଅଙ୍କଠାରୁ ଭଦ୍ରକର ଅରଡ଼ି ଛକ ନିକଟରେ 10000 ଟଙ୍କା ଲାଞ୍ଚ ନେଉଥିଲେ ତେବେ ଏଠାରେ ପୂର୍ବରୁ ପ୍ରସ୍ତୁତି ଥିବା ଭଦ୍ରକ ଭିଜିଲାନ୍ସ ଟିମ୍ ପ୍ରଭାତକୁ ଧରିଥିଲା ତେବେ ସେଠାରୁ ତାଙ୍କୁ ଗିରଫ କରି ଭଦ୍ରକ ଭିଜିଲାନ୍ସ ଅଫିସକୁ ନେଇ ତାଙ୍କୁ ପଚରାଉଚରା ବର୍ତ୍ତମାନ ସମୟରେ କରୁଛି ତେବେ ଆପଣଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।